ମୋର ହେଉଛି କେସ୍ତପଡ଼ା ବହୁତ ରିଲେଟିଭ୍ ମୋର ସେ ବହୁତ ଦିନ ମୋତେ ବି ବାଧ୍ୟ କରିଛନ୍ତି ଆଉ ଭାଇ ମୋତେ ସମସ୍ତ ତୁମର ବନ୍ଧୁମାନଙ୍କୁ ଆଉ କୁହ ଆଉ ସିଏ କିନ୍ତୁ ମୋତେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ବି କରନ୍ତୁ ବୋଲି ନିଶ୍ଚିନ୍ତ କରିବେ ଆଉ ତୁମ ଚ୍ୟାନେଲ୍କୁ ସମ୍ମାନ ଦେବେ ଆଉ ମୋର ଦଶ ବନ୍ଧୁ ଉପରେ ବିଶ୍ୱାସ ଭରସା ଅଛି ସାନ ଭଉଣୀମାନଙ୍କ ଉପରେ ବିଶ୍ୱାସ ଅଛି ସିନେମାପ୍ରେମୀ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କ ଉପରେ ମୋର ବିଶ୍ୱାସ ଅଛି ଆଉ ବୃଦ୍ଧଜନ ମୌସା ମାଉସୀଙ୍କ ଉପରେ ମୋର ବିଶ୍ୱାସ ଅଛି କିନ୍ତୁ ଏ ଚ୍ୟାନେଲ୍କୁ ମୋର ଗୋଟେ ସାନ ଭାଇ ତାଙ୍କୁ ସବସ୍କ୍ରାଇବ୍ କର ଲାଇକ୍ କର ସେୟାର୍ କର କମେଣ୍ଟ ମଧ୍ୟ କର ହେଉଛି ଜାଣିଥିବେ ତ ଆପଣ ବିନାଚନ୍ଦ୍ର ନଗର ଜିଲ୍ଲା ନୟାଗଡ଼ ଲୁଣିସେଇ ରାମନାଟକ ରାମ ବାନା ଯାହାକୁ ଯଦି ମୋର କୁଳମଣି ଆଜ୍ଞା ମୋର ରେଜିଷ୍ଟ୍ରେସନ୍ ନାଁ ଅଛି କୁଳମଣି ଯାହାକୁ ଡାକନାରେ ପରିଚିତ ବାନା ଏଠି ଦେଖନ୍ତୁ ତୁମର ସ୍ୱୟଂପ୍ରେମୀ ଯେଉଁ ଅତି ଆପଣାର ମୋର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ବା ମୋର ମୋ ସମାଜକନ୍ଦର ଭାଇ ଭଉଣୀମାନେ ସେମାନଙ୍କର ମୁଁ ସ୍ୱୟଂପ୍ରେମୀ ଆଦରର ଆଉ ମୌସା ମାଉସୀମାନେ ବି ମୋତେ ବହୁତ ଭଲ ପାଆନ୍ତି ମୋର ମୋ ସମାଜକନ୍ଦ ଭାଇ ଭଉଣୀମାନେ ମୋତେ ବି ବହୁତ ଭଲ ପାଆନ୍ତି ଆଉ ଏଇ ଚ୍ୟାନେଲ୍କୁ ଟିକିଏ ଗୁରୁତ୍ୱର ଦେବେ ଯେମିତି ଗୋଟେ ମୋର ଗୋଟେ ରିଲେଟିଭ୍ ପିଲା ଆଉ ଆମେ ଟିକିଏ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ନାଟକ ଚାଲିଛି ଆମର ନୟାଗଡ଼ ନିକଟସ୍ଥ ତ ମାନେ ଜିଲ୍ଲା ଆମର ବ୍ଲକ୍ ହେଉଛି ନୟାଗଡ଼ ଯେଉଁ ବ୍ଲକ୍ ନୟାଗଡ଼ ଜିଲ୍ଲା ନୟାଗଡ଼ ନିକଟସ୍ଥ ନୂଆ ବସ୍ ଷ୍ଟାଣ୍ଡ ନିକଟସ୍ଥ କଳାହାଣ୍ଡି ନାମରେ ଝୁମ୍ପୁରୀ ବୋଲି ଗ୍ରାମରେ ନାଟକ ଜାରି ରହିଛି ପ୍ରଥମେ ସର୍ବପ୍ରଥମେ ଦେଖିଲୁ ବର୍ଷା ଜାରି ରହିଥିଲା ଏବେ ନାଟକ ଆମର ଠିକ୍ ମଜବୁତରେ ଚାଲିଛି ଦର୍ଶକ ବନ୍ଧୁମାନେ ଚାହିଁ ରହିଛନ୍ତି ଆଉ ଏମିତି ଆମ ଏଇ ଚ୍ୟାନେଲ୍କୁ ଦେଖନ୍ତୁ ସାନ ଭାଇ ମୁଁ ପ୍ଲିଜ୍ ଦୟ କରିଛି କିନ୍ତୁ ତାଙ୍କର ବଢ଼େଇ ବଢ଼େଇ ଦିଅନ୍ତୁ ଆଉ ସେ ବହୁତ ମୋ ପଛା ଆଜି ବହୁତ ଲାଗିଛନ୍ତି କାଲି ବି ଲାଗିଥିଲେ ଆଉ ମୋର ମୋ ସମାଜକନ୍ଦର ଭଉଣୀମାନଙ୍କୁ ମୁଁ କହୁଛି ସିଏ ଯଦି ଚାହିଁବେ ବହୁତ ଏଇ ପିଲାଟି ତାଙ୍କରି ଏଇ ପିଲାଟି ସେ ବହୁତ ଆଗରେ ପହଞ୍ଚିପାରିବେ ତାଙ୍କୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।